ମହାଦୀପ ଉଠିଲା ବେଳକୁ ବିଳମ୍ବିତ ରାତ୍ରି ହେଇଯାଇଥିଲା। ସେଇ ଅମାବାସ୍ୟାର ଆମ ଅନ୍ଧକାର ଭିତରେ କିଛି ପାପି ମୋ ଭଉଣୀଟାକୁ ଗଣଦର୍ଶନ କରିଛନ୍ତି। ମୋ ଭଉଣୀଟାକୁ ଗଣଦର୍ଶନ କରିଛନ୍ତି। ଗଣଦର୍ଶନ? କିଏ ତମ ଭଉଣୀ? ଆଉ କିଛି କହିପାରିବି ମୋ ଭଉଣୀକୁ ଡାକି ଦେଉଛି। ସେଇ ସବୁ କିଛି କହିଦବ। এই যে লোকটা চালিগলা সে হচ্ছে কি ମୋ ଭାଇ। হে ভগবান, তামানে ତମକୁ କଣ ଦେବି? ତାମାନେ ତମକୁ କଣ ଦେବି? ହଁ ପୋଲିସ ବାବୁ, ରାତିରେ ମତେ ଗତକାଲି ରାତିରେ ମତେ ଗଳ ଦର୍ଶନ କରାଯାଏ। ଓ stop it ତମର ଏ କଥା ଶୁଣିଲା ବେଳେ ତମର ଏ କଥା ଶୁଣିଲା ବେଳେ ଆକାଶଟା ଯେପରି ମୋ ଉପରେ ଛିଡ଼ି ପଡ଼ିଲା। এই আকাশটা যেপରି ମୋ ମୁଣ୍ଡ ଉପରେ ଛିଡ଼ି ପଡ଼ିଲା ଭଳି ଲାଗୁଛି। ମାଟି ଗୁଡ଼ାକ ଯେପରି ଖସିଗଲା। ମାଥ ତଳୁ ମାଟି ଗୁଡ଼ାକ ଯେମିତି ଖସିଗଲା ଭଳି ଲାଗୁଛି। ଛାତି ଭିତରେ ଆଉ ଛାତି ଭିତରେ ଭାରି ଯନ୍ତ୍ରଣା ଲାଗୁଛି। ଛାତି ଭିତରେ ଭାରି ଯନ୍ତ୍ରଣା ଲାଗୁଛି। ଭାରି ଯନ୍ତ୍ରଣା ଲାଗୁଛି। ଭାରି ଯନ୍ତ୍ରଣା ଲାଗୁଛି। କାହିଁକି ପୋଲିସ ବାବୁ, କାହିଁକି ଆପଣଙ୍କ ଛାତି ଭିତରେ ଯନ୍ତ୍ରଣା ଲାଗୁଛି? ଦେବୀ ଗଣଦର୍ଶନ ଶିକାର ହଉଛି। କାହିଁକି ମୁଁ ଅତ୍ୟାଚାର କାହିଁକି ମୁଁ ଏ ଛାତି ଭିତରେ ଏ ଛାତି ଭିତରେ ଯନ୍ତ୍ରଣା ହଉଛି ମତେ? ଦେବୀ ଆପଣଙ୍କୁ କାହିଁକି ଯନ୍ତ୍ରଣା ଲାଗୁଛି? ଦେବୀ ଭଲ ପାଇଛି। ଦେବୀ ମୋ ଜୀବନ ଠାରୁ ଅଧିକ ତମକୁ ଭଲ ପାଇଛି। ମୋ ଜୀବନ ଠାରୁ ଅଧିକ ଭଲ ପାଇଛି। ଭାବିଥିଲେ ଏଇ ମଧୁଚର ତ ମତେ ସିନ୍ଦୁର ଦେଇ ଭାବିଥିଲେ ମଙ୍ଗୁସୁରେ ତମ ମଥାରେ ସିନ୍ଦୁର ଦେଇ ମୋର ପାଟରାଣୀ କରି ମୋ ପାଟରାଣୀ କରି ନେବି। ସିନ୍ଦୁର ହେଲେ ସିନ୍ଦୁର ସେତିକି ବେଳେ ଭଲ ଲାଗେ ପୋଲିସ ବାବୁ। ସିନ୍ଦୁରଟା ଯେତେବେଳେ ଫିକା ପଡ଼ିନଥାଏ, ଦେବୀ ଦୀପଟି ସେତିକିବେଳେ ଦିଆଯାଏ ଦେବତାଙ୍କ ନିକଟରେ। ଯେତେବେଳେ ଦୀପଟା ଦାଉ ଦାଉ ହୋଇ ଜଳୁଥାଏ, ଦେବୀ ଫୁଲଟା ସେତିକିବେଳେ ଦିଆଯାଏ ଦେବତାଙ୍କ ନିକଟରେ। ଯେତେବେଳେ ଫୁଲଟା ମଉଳି ନଥାଏ, ଦେବୀ ନା ମୁଁ ଦାଉ ଦାଉ ହୋଇ ଜଳୁଥିବା ଦୀପଟିଏ, ତା ଗଛରେ ଫୁଟିଥିବା ସଜ ଫୁଲଟିଏ। ଆଜିଠାରୁ ମୋ ପାଇଁ ସିନ୍ଦୁର ଆଜି ମୋ ପାଇଁ ସିନ୍ଦୁର ଫିକା ପଡ଼ିଗଲା। ଫିକା ପଡ଼ିଗଲା। ଦେବୀ କାହିଁକି ଭଗବାନ ତମ ସାଙ୍ଗରେ ଏପରି ଚକ୍ରାନ୍ତ କଲେ? କାହିଁକି ଭଗବାନ ତମ ସହିତ ଏମିତି ଚକ୍ରାନ୍ତ କଲେ? ଆପଣ କଣ ଜାଣିନାହାନ୍ତି ପୋଲିସ ବାବୁ? ଶାସ୍ତ୍ରରେ ଅଛି ଗୁରୁବାରେ ତେଲ ଲଗାଇବା, ଗୁରୁବାରେ ତେଲ ଲଗେଇବା ଦୋଷ, ସଂକ୍ରାନ୍ତିରେ ଗେଲ ହବା ଦୋଷ। ସଂକ୍ରାନ୍ତିରେ ଗେଲ ହବା ଦୋଷ। ଆଉ କୋଉ ଜନ୍ମରେ ମୁଁ କି ପାପ କରିଥିଲି କେଜାଣି? ଏ ଜନ୍ମରେ ଜାତକରେ ମୋର ମଙ୍ଗଳ ଦୋଷ। ଦେବୀ ଓ ଗଡ୍ ଛାଡ଼ିବିନି ଦେବି। ଛାଡ଼ିବିନି ଦେବୀ। ସେ ପାପୀମାନଙ୍କୁ କେବେ ହେଲେ ଛାଡ଼ିବି। ମୁଁ ସେ ପାପୀମାନଙ୍କୁ କେବେ ହେଲେ ଛାଡ଼ିବିନି। ଯୋଉଠି ଲୁଚେଇ ରହିଲେ ବି ସେ ଯୋଉଠି ଲୁଚି ରହିଲେ ବି ସେମାନଙ୍କୁ ଖୋଜି ଖୋଜି ବାହାର କରିବି। ସେମାନଙ୍କୁ ଖୋଜି ଖୋଜି ବାହାର କରିବି। ଦୌଡ଼େଇ ସେମାନଙ୍କୁ ମୁଁ ଏନକାଉଣ୍ଟର କରିବି। ମୋ ଦେବି ଦେବୀ ସେ ଲୋକମାନେ କିଏ? ସେ ଲୋକମାନେ କିଏ ତମେ ମୋତେ ଖାଲି କୁହ। ସେମାନଙ୍କୁ ତମେ ଚିହ୍ନିଛ ନା ଚିହ୍ନିନ? ଆରେ ସେମାନଙ୍କୁ ତମେ ଚିହ୍ନିଛ ନା ଚିହ୍ନିନ? ଓ ଦେବି କୁହ। କୁହ ଦେବୀ। ଆରେ ସେମାନଙ୍କୁ ତମେ ଚିହ୍ନିଛ ନା ଚିହ୍ନିନ? କୁହ ଦେବୀ। ପୋଲିସ ବାବୁଙ୍କ ଆଗରେ ସେ ଲୋକମାନଙ୍କୁ ନାଁ କହିଦେ। କୁହ ଦେବୀ। କୁହ କହ ଦେବି, କହ। ମୁଁ ଜାଣିଛି। କୁହ ଦେବୀ। କୁହ ଜାଣିଛି, ମୁଁ ଜାଣିଛି ପୋଲିସ ବାବୁ। ମୁଁ ଜାଣିଛି ପୋଲିସ ବାବୁ। ସେ ଲୋକମାନଙ୍କୁ ଧରି ଯେତେ ଦଣ୍ଡ ଦେଲେ ବି ସେ ଲୋକମାନଙ୍କୁ ଧରି ତମେ ଯେତେ ଦଣ୍ଡ ଦେଲେ ବି ମୋ ଦେବୀ ତା ଇଜ୍ଜତ ଆଉ ଫେରି ପାଇବ। ମୋ ଦେବୀ ତା ଇଜ୍ଜତ ଆଉ ଫେରି ପାରିବ। ହେଲେ ସେ ପାପୀମାନେ ଏପରି ଦଣ୍ଡ ପାଇବା ଦରକାର। ହେଲେ ସେ ପାପୀମାନେ ଏଭଳି ଦଣ୍ଡ ପାଇବା ଦରକାର। ଯୋଉ ଦଣ୍ଡରେ ସେ ଆଉ କାହା ମା ଭଉଣୀକୁ ଅନେଇବା ଯୋଉ ଦଣ୍ଡରେ ସେ ଆଉ କାହା ମା ଭଉଣୀ ଚାହିଁବାକୁ ସାହସ କରିବେନି। ସତ୍ୟ ବାବୁ